ବର୍ଷା ଫଳକ ମାରି ଭାଙ୍ଗିଦେଲେ ସ୍କୁଲ ଘର। ବିପଦ ସଂକୁଳ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସାମ୍ନାକୁ ଆସୁଛି ପୂର୍ବ ବିଜେଡି ସରକାର କରିଥିବା ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥାର ଚିତ୍ର। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଥରପଦା ପଞ୍ଚାୟତ ଉଚ୍ଚିନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଘର ନିର୍ମାଣ ପାଇଁ 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ଅନୁଦାନ ଆସିବା ପରେ ପୂର୍ବରୁ ଥିବା ବିଜେଡି ସରକାରର କର୍ମୀମାନେ ସ୍କୁଲ ପରିସରରେ ଥିବା ଏକ ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ ପାଇଁ ଫଳକ ମାରିଥିଲେ। ଫଳକରେ କାର୍ଯ୍ୟାରମ୍ଭ ତାରିଖ ଲେଖାଯାଇଥିଲେ ମଧ୍ୟ ଶେଷ ହେବାର ତାରିଖ ଲେଖା ହୋଇନି। ଇତିମଧ୍ୟରେ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଘର କାମ ଆରମ୍ଭ ହୋଇନି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ରହିଛି ମାତ୍ର 3ଟି ଶ୍ରେଣୀଗୃହ। ଶ୍ରେଣୀଗୃହର ଅଭାବ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଦେଖାଯାଉଛି ବିଭିନ୍ନ ସମସ୍ୟା। ସରକାରଙ୍କୁ ଏଥିପାଇଁ ଟିକେ ଅନୁରୋଧ କରୁଛୁ ଯେ ଭଲ ଗୃହ ଗୋଟେ କରିଦିଅନ୍ତେ, ସୁରକ୍ଷିତ ଆମ ପିଲା ଛୁଆମାନେ ରୁହନ୍ତେ, ଆଉ ବିପଦ କିଛି ହୁଅନ୍ତାନି, ଆମେ ବଟାନ୍ତୁ ଭଲ ସୁରକ୍ଷିତ ଅବସ୍ଥା ରୁହନ୍ତେ। ଇଏ ତ ଡର ମାରୁଛି, ଆମକୁ ଭୟ ଲାଗୁଛି ନା ଛୁଆଙ୍କୁ ବଟେଇବା ପାଇଁ। ଆଉ ଘର ତ ସବୁ ଭାଙ୍ଗି ଯାଇଛି, ଗଳି ଖଣ୍ଡ ଖଣ୍ଡ ହେଇ ପଡ଼ୁଛି, ଯେବେ କାହା ଉପରେ ପଡ଼ିବ ଆ ଛୁଆ ପିଲା ସେ ଏଞ୍ଜଡ଼ ହେଇକି ଫେରେ ମେଡିକାଲ ଯିବେ, ଏମିତି ପରିସ୍ଥିତି। ଘର ତ ପୁରା ଦିନ ଜଳାଦିନ ଅବସ୍ଥା, ଆଉ ଘର ପୁରା ଭାଙ୍ଗି ଭାଙ୍ଗି ଯାଇଛି। ସେପଟେ ଯେଉଁ ଘରଟା ଥିଲା ଯାହା ଭାଙ୍ଗିଦେଲେ, କହିଲେ କରିମି ବୋଲି ଆଉ ତ କଲେ ନାହିଁ, ସେମିତି ସେ ପଡ଼ିଛି ଭଙ୍ଗାରୁଜା ହେଇକି। ଆଉ 3ଟା ରୁମ୍କୁ 8ଟା କ୍ଲାସ୍, ଆଉ ସେମିତି କ'ଣ ପଢା ପାଠ ପଢା ହେବ, କ'ଣ ସେମାନେ ଇଏ କରିବେ। ଶ୍ରେଣୀଗୃହ 2ଟା ଦେଲେ ପିଠା ପିଲାମାନେ ପାଠ ପଢ଼ନ୍ତେ, ଭଲ ଇଏ ହୁଅନ୍ତା। ସେଥିଲାଗି ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, କେମିତି ଆପଣ ଟିକେ ଦୃଷ୍ଟି ଦେବେ। ଆଉ ଖାଲି ଶ୍ରେଣୀଗୃହର ଅଭାବ ନୁହେଁ, ଯେଉଁ 3 ଶ୍ରେଣୀଗୃହ ରହିଛି ତା ଅବସ୍ଥା ଦେଖନ୍ତୁ। କିଭଳି ବିପଦ ସଂକୁଳ ଘରେ ନିଜ ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ପିଲା। ରୋଷେଇ ଘରର ଅବସ୍ଥା ନ କହିବା ଭଲ। କାହିଁକି ବିଜେଡିର କର୍ମୀମାନେ ଫଳକ ମାରି ଆରମ୍ଭ କଲେନି ସ୍କୁଲ ନିର୍ମାଣ କାର୍ଯ୍ୟ, ତାହା ବି ବଡ଼ ପ୍ରଶ୍ନ। ପୂର୍ବରୁ ଥିବା ବିଜେଡି ସରକାର ଅବହେଳା ପାଇଁ ଆଜି ଏହି ସ୍କୁଲର ଅବସ୍ଥା ଏଭଳି। ସ୍କୁଲ ଅବସ୍ଥାକୁ ନେଇ ଭୟ ଓ ଆଶଙ୍କାରେ ଅଭିଭାବକ। ତେବେ ଏ ସମ୍ପର୍କରେ କୋରେଇ ବିଡିଓଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ନୂତନ ବିଜେପି ସରକାର ତୁରନ୍ତ ଏହି ସ୍କୁଲ ଉପରେ ଦୃଷ୍ଟି ଦେଇ ଘର କାର୍ଯ୍ୟ ନିର୍ମାଣ କରିବେ ବୋଲି ଆଶା। ବୋର୍ଡ ଦି ମରା ହେଇଥିଲା, ସାର୍ ପଚାରିଲେ ଘର ପଇସା ଆସିଛି, କହିଲେ ହଁ ସାର୍ ପଇସା ଆସିଛି, ବୋର୍ଡ କରିକି ତାଙ୍କର ଆମ ଗାଁର ଯେଉଁ ବିଜେଡ଼ି ସବୁ ପିଲାମାନେ ଥିଲେ ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲେ ସାର୍ଙ୍କୁ ପଚାରିଲେ ବି ସେ ସାର୍ କହିବେ ଭାଙ୍ଗିଦେଲା ପରେ ଏବେ ଘର ହେଉନି କି ପଇସା ବି ଆସିପାରୁନି ସାର୍। ଶ୍ରେଣୀଗୃହ ନହେଲେ ଏଠି ଛୁଆ ଆସୁନାହାନ୍ତି ପଡ଼ିବା ପାଇଁ, ଏ ଅବସ୍ଥାରେ ଯେ ଭଙ୍ଗା ଘରର ଗଳି ପଡ଼ିବ କେଉଁ ମୁହୂର୍ତ୍ତରେ ଛାତ, ଛୁଆ ବି କେତେବେଳେ କ'ଣ ଆକ୍ସିଡେଣ୍ଟ ହେବ ଗ୍ୟାରେଣ୍ଟି ନାହିଁ ଏ ଘର ଉପରେ। ସରକାରଙ୍କୁ ତ ବିନୀତ ଅନୁରୋଧ କରୁଛି, ଜଲ୍ଦି ଏ ସ୍କୁଲ ଉପରେ ପଦକ୍ଷେପ ନେଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ପିଲାମାନେ ବସିବା ପାଇଁ ମୋଟେ 3ଟି ଘର, ପଢ଼ିବା ପାଇଁ ଘର ନାହିଁ। ଦ୍ୱିତୀୟ କଥା, ଆମର ଯେତେବେଳେ ଆସିଲା ଏଠି ଘର ହେବା ପାଇଁ ସେ ଘର ଭାଙ୍ଗି ଦିଆ ହେଇଛି, ଏପର୍ଯ୍ୟନ୍ତ ଫଣ୍ଡସ ଆସୁନି, ଘର ହେଇପାରୁନି, ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ନୂଆ ବିଲ୍ଡିଂଟେ ଯଦି ତିଆରି କରାଯାଆନ୍ତା ତାହେଲେ ଏ ପିଲାମାନେ ଯଦି ଆମର ମିନିମମ୍ଟା ହେଉଛି 6ଟା ଘର ହେଲେ ପିଲାମାନେ ଠିକ୍ରେ ପାଠ ପଢ଼ିପାରନ୍ତେ। 3 ଜଣ ପଢ଼େଇଲା ବେଳେ ଆଉ 4 ଜଣ ସାର୍ ପଦାରେ ବସିଛନ୍ତି, ଯେତେବେଳେ ପୁଣି ଆଉ 3 ଜଣ ଆସିବେ ଅନ୍ୟ ସାର୍ମାନେ ଯାଇକି ପାଠ ପଢ଼ାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଫଳକ ମାରି ଭାଙ୍ଗିଦେଲେ ସ୍କୁଲ ଘର। ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ନିର୍ମାଣ ହେଉନି ସ୍କୁଲ ଘର। ଏ ସମ୍ପର୍କରେ କୋରେଇ ବିଡିଓ ଅଶୋକ ମାଝୀଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସ୍କୁଲ ଘର ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।